ହାଏ ଫ୍ରେଣ୍ଡ, ଦେଖନ୍ତୁ ରାତି ହେଇଗଲାଣି 11ଟା। ମୋତେ ଜଣେ କଷ୍ଟମର କଲ୍ କଲେ, କହିଲେ ମ୍ୟାଡ଼ାମ ମୋର ଏଇ ସୁବିଧାଟା ଦରକାର, ତ ମୋ ହଜବେଣ୍ଡକୁ ଡରିକି ଲୁଚିକି ମୁଁ ଆପଣଙ୍କ ପାଖରେ ଅର୍ଡ଼ର ନେଉଛି, ତ ମୋ ବିଶ୍ୱାସ ହରେଇବେନି। ଦେଖନ୍ତୁ ଆଡ୍ରେସ୍ଟା ମୁଁ ପ୍ରିଣ୍ଟର ରଖୁଛି, ପ୍ରିଣ୍ଟ ଆଉଟ୍ ସାଙ୍ଗେ ସାଙ୍ଗେ ବାହାର କରିନେଲେ। ଦେଖନ୍ତୁ ଏଇ ଆଡ୍ରେସ୍ଟା, ଦେଖନ୍ତୁ ଆମର ଆଡ୍ରେସ୍ ହେଉଛି ସ୍ମୃତି ପ୍ରଜ୍ଞା ଘଡ଼ାଇ, ଆର୍ଟ ପୋଷ୍ଟ, ପିଏସ୍ କ୍ୟାମ୍ପ, ବାଙ୍କ ସାହି, ନିୟର ସାବିତ୍ରୀ ଟେମ୍ପୁଲ, 7561000। ତ ଏଇ ମ୍ୟାଡ଼ାମ ଜଣକ ବହୁତ ମାନେ ଡରି ଡରି ଅର୍ଡ଼ର କରିଛନ୍ତି ଏଇ ସୁବିଧାଟା, 499 ମୋତେ ଦେଇଛନ୍ତି। ତ କହିଲେ ମୋତେ ଏବେ ପ୍ୟାକିଂ, 11ଟା ମାନେ ମୁଁ କହିଲି କାଲି ପ୍ୟାକିଂ କରିପାରିଲି ନାହିଁ, ମୋତେ ଏବେ ପ୍ୟାକିଂ କରିକି ଫଟୋ ଦିଅନ୍ତୁ। ତ ସେଥିପାଇଁ ତାଙ୍କ ରିକ୍ୱେଷ୍ଟ ରଖିବା ପାଇଁ ମୁଁ ସ୍ୱତନ୍ତ୍ର ଏବେ ଆସିଲି, ପ୍ୟାକିଂ କରିକି ତାଙ୍କୁ ଫଟୋ ଦେଲେ ତାଙ୍କର ବିଲେଇ ଗଲ। ଆଉ ମ୍ୟାଡ଼ାମ ଆପଣଙ୍କୁ ବି ମୁଁ ଜଣାଉଛି, ଆପଣଙ୍କ ପାଖରେ ପାର୍ସଲ ପହଞ୍ଚିଲେ ଆପଣ ମୋତେ ନିହାତି ଓପନ୍ ଭିଡ଼ିଓ ଦେବେ। ଆପଣଙ୍କ ଲାଗି ମୁଁ ଶୋଇଥିଲି, ଉଠିକି ମୁଁ ପ୍ୟାକିଂ କରୁଛି, ତ ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖି ମାନେ ଆଉ ମନା କରିପାରିଲିନି। ତ ନିଶ୍ଚିନ୍ତରେ ରୁହନ୍ତୁ, ଆପଣଙ୍କ ପାଖରେ ପହଞ୍ଚିଯିବ, ପୁଣି ଥରେ ଦେଖି ନିଅନ୍ତୁ। ସେ କହିଛନ୍ତି ଏଇଟା ପହଞ୍ଚିଲେ ସେ ଆଉ ଆହୁରି ଅର୍ଡ଼ର ଦେବେ। ତ ଦେଖନ୍ତୁ ମ୍ୟାଡ଼ାମ ଏଇ ଜିନିଷଟା ମୁଁ ଆପଣଙ୍କର ପ୍ୟାକିଂ କରୁଛି, ଡବା ବି ରେଡି କରିଦେଇଛି, ଦେଖନ୍ତୁ ଏଇଠି ଦେଖ ପ୍ୟାକିଂ ହେବ, ଏବେ ସବୁ ପ୍ୟାକିଂ କରିକି ମୁଁ ଆପଣଙ୍କୁ ରେଡି କରିଦେବି, ପ୍ୟାକିଂ କରିଦେବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।